ଦେଖନ୍ତୁ ନୂଆବର୍ଷରେ ଗୋଟେ ଭଲ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ବହୁ ଆଗରୁ ଏଭଳି ନିଷ୍ପତ୍ତି ନେବାର ଥିଲା। ବର୍ତ୍ତମାନ ବରିଷ୍ଠ ନେତା ଦାମୋଦର ରାଉତଙ୍କର ଯେଉଁ ଅବସ୍ଥା, ସେ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କ କଣ୍ଡିସନ ସଙ୍କଟାପର୍ଣ୍ଣ। ଏଭଳି ଅବସ୍ଥାରେ ଯେଉଁ ନିଷ୍ପତ୍ତିଟି ନିଆଗଲା, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ତାଙ୍କୁ ଅନେକାଂଶରେ ଆହ୍ଲାଦିତ କରିବ। କିନ୍ତୁ ଯଦି ଆଗରୁ ଏ ନିଷ୍ପତ୍ତି ନିଆଯାଇଥାନ୍ତା ସେଟା ଆହୁରି ଭଲ ହୋଇଥାନ୍ତା। ଦାମ ରାଉତ ହେଉଛନ୍ତି ଜଣେ ପ୍ରଚଣ୍ଡ ବିଜୁ ଅନୁଗାମୀ, ଏବଂ ତାଙ୍କୁ ଦଳ ଭିତରେ ଥାଇକି ମଧ୍ୟ ସେ ଦଳର ଅନେକ ଅସଙ୍ଗତି କଥାକୁ, ଅନେକ ଅନିୟମିତତାକୁ ପଦାରେ ପକାଇଛନ୍ତି ଏବଂ ତା ବିରୁଦ୍ଧରେ ବିଧାନସଭାରେ କହିଛନ୍ତି, ବାହାରେ ମଧ୍ୟ କହିଛନ୍ତି। ତାଙ୍କ ଭଳି ଜଣେ ସ୍ପଷ୍ଟବାଦୀ ନେତା ବୋଧେ, ଏବଂ ଦାମ୍ଭିକତା ରାଜନୀତିରେ ଦାମ୍ଭିକତା ଥିବା ନେତା ବୋଧେ ବିରଳ, କିନ୍ତୁ ତାଙ୍କୁ ଯେଭଳି ଭାବରେ 2018 ଯେଭଳି ପାର୍ଟିରୁ ବହିଷ୍କାର କରାଗଲା ଗୋଟିଏ ଷ୍ଟେଟମେଣ୍ଟ ପାଇଁ ତାଙ୍କର, ସେଇ ଷ୍ଟେଟମେଣ୍ଟ ପରବର୍ତ୍ତୀ ସମୟରେ ସେ ଯାଇକି ବିଜେପିରେ ସାମିଲ ହେଲେ ଏବଂ ବିଜେପି ମଧ୍ୟ ଛାଡ଼ିକି ଚାଲି ଆସିଲେ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି, ସେ ଜଣେ ପ୍ରଚଣ୍ଡ, ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ ତାଙ୍କ ବକ୍ତବ୍ୟରେ ସବୁବେଳେ ସେ ବିଜୁବାବୁଙ୍କ କଥା କହିଆସିଛନ୍ତି ଏବଂ ବିଜୁବାବୁଙ୍କୁ ପ୍ରଶଂସା କରିଆସିଛନ୍ତି। କିନ୍ତୁ ସମୟକ୍ରମେ ଦେଖାଗଲା ଯେଉଁମାନେ ବିଜୁବାବୁଙ୍କର ବେଶୀ ଭଲ ପାଉଥିଲେ, ବିଜୁ ଅନୁଗାମୀ ଥିଲେ, ବିଜେଡ଼ିରୁ ସେମାନେ ଆସ୍ତେ ଆସ୍ତେ ଗୋଟେ ମାନେ ଦୂରେଇଗଲେ ବା ସେମାନଙ୍କୁ ଦୂରେଇ ଦିଆଗଲା। ସେଇ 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 ଘଟଣାକ୍ରମରେ ଦାମ ବାବୁ ତାଙ୍କ ଉପରେ ବହିଷ୍କାର ଆଦେଶ ଲାଗୁ ହୋଇଥିଲା, ଏବଂ ଦେଖିବେ ଗୋଟେ ସମୟରେ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରେ ମଧ୍ୟ ତାଙ୍କ ବହିଷ୍କାର ଲାଗିଥିଲା, ତାଙ୍କୁ ମଧ୍ୟ ହଟେଇ ଦିଆଗଲା, ଏବଂ ଏବେ ଦାମ ରାଉତଙ୍କ ଉପରେ ହଟେଇ ଦିଆଗଲା। ଇଏ ଗୋଟେ ସଙ୍କେତ ଆମେ କହିପାରିବା, ଗୋଟିଏ ରାଜନୈତିକ ଦଳ ଯେଉଁ ନିଷ୍ପତ୍ତି ନେଉଛି ତା ପଛରେ ଯେ ରାଜନୀତି ନାହିଁ ଆମେ ସେ କଥା କହିପାରିବା ନାହିଁ, ଯେହେତୁ ଆଗକୁ 24 ନିର୍ବାଚନ ଆସୁଛି। ଇଏ ଗୋଟେ ଅନୁକମ୍ପା ଗେନ୍ କରାଇବା ପାଇଁ ବିଜେଡ଼ି ନିଶ୍ଚିତ ଭାବରେ ଚାହୁଁଛି ଯେ ଦାମ ରାଉତଙ୍କୁ ଅସନ୍ତୁଷ୍ଟ କରି ରଖିବା। ଇଏ ହୁଏତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଉପରେ ଆର କୌଣସି ପ୍ରଭାବ ପଡ଼ିପାରେ, ଏବଂ ରାଜ୍ୟରେ, ସାରା ରାଜ୍ୟରେ ମଧ୍ୟ ଦାମ ବାବୁଙ୍କର ବହୁତ ଗୁଡ଼ିଏ ଫଲୋର ଅଛନ୍ତି ଏବଂ ତାଙ୍କର ଯେଉଁ ଭଲ ପାଉଥିବା ଲୋକ ମଧ୍ୟ ସଂଖ୍ୟାଧିକ। ସେ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନେଇକି ବିଜେଡ଼ି ଗୋଟେ ସୁବିଧାଜନକ ସ୍ଥିତିରେ ରହିବାକୁ ଚାହୁଁଛି, ଏବଂ ଭଲ ନିଷ୍ପତ୍ତି ବୋଲି ମଧ୍ୟ ଆମେ କହିବା ନିଶ୍ଚିତ ଭାବରେ।